ୟୁଟ୍ୟୁବର। କିନ୍ତୁ ସାର୍ଙ୍କ ବିଷୟରେ ମୁଁ ବହୁତ ଜାଣିଛି। ସାର୍ ବି ବହୁତ ତାଙ୍କର ଯାତ୍ରା ବିଷୟରେ ବହୁତ ସେ କିଛି କୁହନ୍ତି ଆଉ ଲୋକଙ୍କ ପାଖରୁ ଆମେ ବହୁତ କିଛି ଜାଣିଛୁ। ଗୋଟେ ଛୋଟ ସଂଳାପଟେ କୁହ ଯାତ୍ରା ବିଷୟରେ, ଆମେ ଆପଣଙ୍କ ଘରୁ ଶୁଣିବାକୁ ଚାହୁଁଛୁ। ସଂଳାପ ତ ବହୁତ ଭଲ ଭଲ ଅଛି, କିନ୍ତୁ ଆମର ଯିଏ ହେଉଛି ରଙ୍ଗମହଲର ଗୋଟେ ଡାଇଲଗ୍, ସୁଭାଷ ବେହେରାଙ୍କର, ମୋତେ ବହୁତ ଭଲ ଲାଗେ ତାଙ୍କ ଡାଇଲଗ୍ ଶୈଳୀ, ତାଙ୍କର ଅଭିନୟ। ମୁଁ ତାଙ୍କର ଗୋଟେ ଭଲ ଫ୍ୟାନ୍। ଆଉ ତାଙ୍କର ଗୋଟେ ନାଟକ, ସେଇ ନାଟକର ସଂଳାପ ମୁଁ କହୁଛି। ସେ ଆତ୍ମହତ୍ୟା କରିବା ପାଇଁ ଯାଇଛନ୍ତି। ସେତେବେଳେ ତାଙ୍କୁ ଜଣେ ପଚାରୁଛନ୍ତି ଯେ ଆପଣ ଆପଣ ଏତେ ପଦପଦବୀ ପାଇଲା ପରେ, ଜୀବନ କ'ଣ ଜାଣିଲା ପରେ, ଜୀବନକୁ ଉପଭୋଗ କଲା ପରେ, ଜୀବନ ବିଷୟରେ ଜାଣିଲା ପରେ, ତମର ସବୁ ଅଛି, କିଛି ଅଭାବ ନାହିଁ, ପିଲା ଅଛି, ସ୍ତ୍ରୀ ଅଛି, ବାପା ଅଛନ୍ତି, ମା ଅଛନ୍ତି, ତାପରେ ବି ତମେ ଆତ୍ମହତ୍ୟା କରିବାକୁ ଯାଉଛ? ସେଠୁ ତାଙ୍କ ଯେଉଁ ଜେଜେ, ମାଟି ଖୋଳୁଥିବା ଗୋଟେ ବାପର ପୁଅ ମୁଁ, ସକାଳୁ ଚାଉଳ ଭଜା ଦୁଇଟା ପାଟିରେ ପକେଇ ସ୍କୁଲକୁ ଚାଲିଛି। ସ୍କୁଲରୁ ଫେରିଲା ପରେ ଚୁଲିରେ ଗୋଡ଼ ମାରେ। ଚୁଲି ଯଦି ଉଷୁମ ଲାଗେ, ତାହେଲେ ମାଆକୁ ଖାଇବାକୁ ମାଗେ, ନହେଲେ କଳସୀରୁ ପାଣି ଦୁଇ ଗିଲାସ ଗଡ଼େଇ ଦେଇ ପିଇ ଦେଇ ବଳଦ ଜଗିବାକୁ ଯାଏ। ଦିନେ ଦିନେ ବାପା ଫେରନ୍ତି ରାତି ଅଧରେ। କୋଉଦିନ ଖୁଦ ଅଧ କିଲେ, ନହେଲେ ଅଟା ଅଧ କିଲେ ଧରି ଫେରନ୍ତି। ଦିନେ ଦିନେ ବାପା ଫେରନ୍ତିନି। ମା କହେ, "ବାବୁରେ, ବୋଧେ ଆଜି କାମ ମିଳିଲାନି, ସେଥିପାଇଁ ସେଥିପାଇଁ ବାପା ଆଜି ଫେରିଲେନି। ଚାଲ, ପାଣି ଗିଲାସ ଗିଲାସ ପିଇଦେଇ ଶୋଇପଡ଼ିବୁ।" ଯୋଉ ବାପା ମା ମୋତେ ଛୋଟରୁ ବଡ଼ କଲେ, ଏତେ ବଡ଼ ଅଫିସର କଲେ, ତାଙ୍କୁ ମୁଁ ଆଜି ଦିଟା ଖାଇବାକୁ ଦେଇପାରୁନି କି ପାଖରେ ଆଣି ରଖିପାରୁନି। ସ୍ତ୍ରୀଟା ପାଇଁ ମୁଁ ତାଙ୍କୁ ତାଙ୍କର ଯତ୍ନ ବି ନେଇପାରୁନି। ତେବେ କୁହ, ମୁଁ ବଞ୍ଚି ରହି ଲାଭ କ'ଣ? ସେଥିପାଇଁ ଭାବୁଛି ଆତ୍ମହତ୍ୟା କରିଦେବି। ସବୁଠୁ ଭଲ ହବ ମୋର ଆତ୍ମହତ୍ୟା କରିଦେବା।